ଚାଲିଛି। ଆପଣ ପରିଚୟ ସାର୍? ମୁଁ ଦିଲ୍ଲୀପ ଭାଇନା, ଦିଲ୍ଲୀପ ସାମନ୍ତରାୟ, ଉଗ୍ରତାରା ପୀଠ ମାର୍ଫତଦାର ସେବକ। ମାଆଙ୍କର ଷୋଡ଼ଶ ପୂଜା ଉପଚାର ଆରମ୍ଭ ହୋଇଯାଇଛି। ଆସନ୍ତା 22 ତାରିଖରୁ ଦଶହରା ପର୍ଯ୍ୟନ୍ତ ଆମର ନବରାତ୍ର ପାଳନ କରାଯିବ। ଉପଚାରିକ ପୂଜା ଯଥାବିଧି ଯଥା ବେଶ ଯାହା ନବରାତ୍ରରୁ ହିଁ ଧରା ହେବ। ଆଉ ବର୍ତ୍ତମାନ ଷୋଡ଼ଶ ଉପଚାରରେ ମା ବର୍ତ୍ତମାନ ବିଦ୍ୟମାନ। ଶାରଦୀୟ ଷୋଡ଼ଶ ଉପଚାର ପୂଜା ସରିଗଲା ପରେ ଭକ୍ତମାନଙ୍କର ଏଠି ସମାଗମ ହୋଇଥାଏ ବହୁ ସଂଖ୍ୟାରେ। ଆଉ ସମସ୍ତ ଉପଚାର ବିଧି ଆମେ ପୂଜକମାନଙ୍କ ଦ୍ୱାରା ପ୍ରତିପାଦନ ହେଉଛି ସତ, କିନ୍ତୁ ଏତିକି ମୋର ଦୁଃଖ ରହୁଛି, ପ୍ରଶାସନର ଏ ପର୍ଯ୍ୟନ୍ତ ଷୋଡ଼ଶ ଉପଚାର ପୂଜା ପୂର୍ବରୁ ମଧ୍ୟ କୌଣସି ଏପର୍ଯ୍ୟନ୍ତ ମିଟିଂ କଲେ ନାହିଁ। ଗତ ବର୍ଷ ପରିଚାଳନା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଲେ। ଆମେ ଦୁନିଆ ପଇସା, ପ୍ରାୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ତା ଉପଚାର ବୁଦ୍ଧି କଲୁ। ସବୁ ପଇସା ସେମାନେ ନେଲେ ମଧ୍ୟ ଏ ପର୍ଯ୍ୟନ୍ତ ମନ୍ଦିର ପାଇଁ କୌଣସି ଦାନ ଅନୁଦାନ କିମ୍ବା ଉପଚାର ପୂଜା କେମିତି ହେବ ଏ ବାବଦରେ ସରକାରଙ୍କର ନିଘା ନାହିଁ। ଖାଲି ହୁଣ୍ଡି ପଇସା, ବିଭିନ୍ନ କମିଟି ପଇସା, ବିଭିନ୍ନ ଜାଗାରୁ ଖାଲି ଟିକସ ଆଦାୟ କରିବା ବ୍ୟତୀତ କାମ କିଛି ନାହିଁ। ତେଣୁ ସେଇଟା ଦୁଃଖ ଲାଗୁଛି। ଖୁବ୍ ଶୀଘ୍ର ଆମେ ସରକାରଙ୍କୁ କହୁଛୁ, ଇମିଡ଼ିଏଟ୍ ଏ କଥା ପ୍ରକେଇସି ଆଲୋଚନା କରି କିଭଳି ଭାବରେ ସବୁ ମନ୍ଦିରରେ ଯେମିତି ଷୋଡ଼ଶ ଉପଚାରରେ ସମସ୍ତଙ୍କର ପୂଜା ଚାଲିଛି, ଯଥାବିଧି ପ୍ରଶାସନ ଦାୟିତ୍ୱ ନେଇଛି, ଏ ମନ୍ଦିରରେ ଏପର୍ଯ୍ୟନ୍ତ ଗୋଟାଏ କଥା ଏପର୍ଯ୍ୟନ୍ତ ଚିନ୍ତା କରିନି। ଏତିକି ମୋର ଦୁଃଖ ରହିଛି।